ପ୍ରିୟ ଦର୍ଶକ ବନ୍ଧୁ, ପ୍ରକାଶ ଜ୍ଞାନ ଟିଭି ତରଫରୁ ନୂଆ ଅଧ୍ୟାୟରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣଙ୍କ ଘର ଅଗଣାରେ ଥିବା ଏହି ଛୋଟ ତୁଳସୀ ଗଛ ସାଧାରଣ ଗଛ ନୁହେଁ। ଏହା ହେଉଛି ଏକ ସତୀ ନାରୀଙ୍କ ରୂପ, ଯାହାର ପତିବ୍ରତ ଶକ୍ତି ଦ୍ୱାରା ଦେବତାମାନେ ପରାଜିତ ହୋଇଥିଲେ ଏବଂ ଯାହାଙ୍କ ଶାପରେ ସ୍ୱୟଂ ଭଗବାନ ବିଷ୍ଣୁ ପଥର ହୋଇଯାଇଥିଲେ। କିଏ ସେଇ ମହାସତୀ? କେମିତି ବୃନ୍ଦା ହେଲେ ତୁଳସୀ ଏବଂ କାହିଁକି ତୁଳସୀ ବିନା ବିଷ୍ଣୁ ପୂଜା ଅସମ୍ପୂର୍ଣ୍ଣ? ଆସନ୍ତୁ ଜାଣିବା ତୁଳସୀ ମହାତ୍ମାର ଦିବ୍ୟ କାହାଣୀରେ। ଧର୍ମପ୍ରେମୀ ବନ୍ଧୁମାନେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭାରତୀୟ ସନାତନ ଧର୍ମରେ ତୁଳସୀ ଗଛକୁ ସାଧାରଣ ଗଛ ଭାବେ ନୁହେଁ, ବରଂ ମା ଭାବରେ ପୂଜା କରାଯାଏ। ପ୍ରାୟ ପ୍ରତ୍ୟେକ ହିନ୍ଦୁ ଘରର ଅଗଣାରେ ତୁଳସୀ ଥାଏ। ଲୋକମାନେ ପ୍ରତିଦିନ ସକାଳେ ତୁଳସୀ ଚଉରା ପାଖରେ ଦୀପ ଜାଳନ୍ତି, ଜଳ ଦିଅନ୍ତି ଓ ପ୍ରଣାମ କରନ୍ତି। ଏହାର କାରଣ କେବଳ ଆସ୍ଥା ନୁହେଁ, ଏହା ପଛରେ ରହିଛି ଏକ ଦିବ୍ୟ ପୌରାଣିକ କାହାଣୀ। ପୂର୍ବ ଜନ୍ମରେ ତୁଳସୀ ମା ଥିଲେ ଏକ ପବିତ୍ର ଓ ସତୀ ନାରୀ ବୃନ୍ଦା। ବୃନ୍ଦା ଭଗବାନ ବିଷ୍ଣୁଙ୍କ ଅନନ୍ୟ ଭକ୍ତ ଥିଲେ। ସେ ଦିନରାତି ବିଷ୍ଣୁ ଭଜନ କରୁଥିଲେ ଓ ପବିତ୍ରତାରେ ଜୀବନଯାପନ କରୁଥିଲେ। ବୃନ୍ଦାଙ୍କ ବିବାହ ହେଲା ଜଳନ୍ଧର ନାମକ ଏକ ଅସୁର ସହିତ। ଜଳନ୍ଧର ଦୁଷ୍ଟ ଥିଲେ, କିନ୍ତୁ ବୃନ୍ଦାଙ୍କ ପତିବ୍ରତ ଧର୍ମ ଓ ପତିବ୍ରତାର ଶକ୍ତି ଦ୍ୱାରା ସେ ତ୍ରିପୁର ବିଜୟୀ ହୋଇଥିଲେ। କୌଣସି ଦେବତା ତାଙ୍କୁ ପରାଜିତ କରିପାରୁନଥିଲେ। ପ୍ରଭୁ ଚକ୍ରଧରଙ୍କୁ ମଧ୍ୟ ତାଙ୍କ ପୁରକୁ ନେଇ ରଖିଲେ, କାହିଁକି ନା ଜଳନ୍ଧର ଅସୁର ଜଳରୁ ଉତ୍ପତ୍ତି। ବିଷ୍ଣୁଙ୍କ ପତ୍ନୀ ମାତା ଲକ୍ଷ୍ମୀ ମଧ୍ୟ ଜଳରୁ ଉତ୍ପତ୍ତି। ତେଣୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ଭିଣେଇ ଓ ଭଉଣୀ ଭାବରେ ଘରେ ରଖିଥିଲେ। ଦିନେ ନାରଦ ଜଳନ୍ଧର ପୁରକୁ ଗଲେ ଏବଂ ଜଳନ୍ଧରଙ୍କୁ କହିଲେ, "ସବୁ ଆପଣଙ୍କ ପାଖରେ ଅଛି, କିନ୍ତୁ ଗୋଟିଏ ଅଭାବ ଅଛି।" କ'ଣ ନା ସୁନ୍ଦରୀ ନାରୀ। ଜଳନ୍ଧର କହିଲେ, "ସୁନ୍ଦରୀ ନାରୀ ବୃନ୍ଦା ମୋ ଘରେ ଅଛନ୍ତି। ତାଠାରୁ ସୁନ୍ଦରୀ ନାରୀ କେଉଁଠି ଅଛନ୍ତି?" ନାରଦ କହିଲେ, "ହିମାଳୟ ପର୍ବତ ଦେଶରେ ପାର୍ବତୀ ନାମକ ଏକ ସୁନ୍ଦରୀ ନାରୀ ଅଛନ୍ତି। ତାଙ୍କୁ ଆପଣ ବିବାହ କଲେ ଭଲ ହେବ।" ନାରଦଙ୍କ କଥା ଶୁଣି ଜଳନ୍ଧର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ ଏବଂ ଯୁଦ୍ଧ ପାଇଁ ଗଲେ। ଜଳନ୍ଧରଙ୍କ ଦୂତ ଓ ଭଗବାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା। ଯୁଦ୍ଧରେ କେହି ମଧ୍ୟ ପରାସ୍ତ ହେଲେନି। ବହୁତ ଦିନ ଧରି ଯୁଦ୍ଧ ଚାଲୁଥିଲା। ଜଳନ୍ଧର ଦେବଲୋକର ଆକ୍ରମଣ କରିବାକୁ ଲାଗିଲେ। ଦେବତାମାନେ ଭୟଭୀତ ହେଲେ। ସେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ସହାୟତା ଚାହିଁଲେ। ଭଗବାନ ବିଷ୍ଣୁ ବୃନ୍ଦାଙ୍କ ପତିବ୍ରତ ଶକ୍ତି ଭଙ୍ଗ କରିବା ପାଇଁ ଜଳନ୍ଧରଙ୍କ ରୂପ ଧାରଣ କଲେ। ବୃନ୍ଦା ଭ୍ରମିତ ହୋଇ ଭାବିଲେ ଯେ ସେମାନଙ୍କ ସ୍ୱାମୀ ଫେରି ଆସିଛନ୍ତି। ଏହାରେ ତାଙ୍କ ପତିବ୍ରତ ଧର୍ମ ଭଙ୍ଗ ହେଲା। ଯେତେବେଳେ ବୃନ୍ଦାଙ୍କ ପବିତ୍ର ଶକ୍ତି ଭଙ୍ଗ ହେଲା, ସେତେବେଳେ ଭଗବାନ ଶିବ ଜଳନ୍ଧରଙ୍କୁ ବଧ କରିଦେଲେ। ସେତେବେଳେ ବିଷ୍ଣୁ ନିଜ ରୂପ ଧାରଣ କଲେ। ବୃନ୍ଦା ସତ୍ୟ ଜାଣି ବିଷ୍ଣୁଙ୍କୁ ଅଭିଶାପ ଦେଲେ, "ତୁମେ ପଥର ହେବ।" ଏହି ଅଭିଶାପରେ ବିଷ୍ଣୁ ଶାଳଗ୍ରାମ ଶିଳା ହେଲେ। ବୃନ୍ଦା ସତୀ ହୋଇ ଦେହତ୍ୟାଗ କଲେ। ତାଙ୍କ ଭସ୍ମଠାରୁ ତୁଳସୀ ଗଛ ଉଦ୍ଭବ ହେଲା। ଭଗବାନ ବିଷ୍ଣୁ ବୃନ୍ଦାଙ୍କୁ ଆଶୀର୍ବାଦ ଦେଲେ, "ତୁମେ ତୁଳସୀ ଭାବରେ ପୃଥିବୀରେ ପୂଜିତ ହେବ।" ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବିଷ୍ଣୁ ପୂଜାର ତୁଳସୀ ପତ୍ର ଅତ୍ୟାବଶ୍ୟକ। ତୁଳସୀ ବିନା ପୂଜା ଅସମ୍ପୂର୍ଣ୍ଣ ମନାଯାଏ। କାର୍ତ୍ତିକ ମାସରେ ତୁଳସୀ ବିବାହ ହୁଏ। ଏହା ବୃନ୍ଦା ଓ ଶାଳଗ୍ରାମ ବିଷ୍ଣୁଙ୍କ ପୁନଃମିଳନ ପ୍ରତୀକ ଅଟେ। ତୁଳସୀ ଘରର ନକାରାତ୍ମକ ଶକ୍ତିକୁ ଦୂର କରେ ଓ ପବିତ୍ରତା ଆଣେ ବୋଲି ବିଶ୍ୱାସ କରାଯାଏ। ତୁଳସୀ ପତ୍ର ଖାସ, ସର୍ଦ୍ଦି, ଜ୍ୱର ଓ ରୋଗରେ ଉପକାରୀ ଅଟେ। ଏହାକୁ ଆୟୁର୍ବେଦରେ ଅମୃତ ମନାଯାଏ। ଯେଉଁ ଘରେ ପ୍ରତିଦିନ ତୁଳସୀ ପୂଜା ହୁଏ, ସେଠାରେ ଶାନ୍ତି, ସମୃଦ୍ଧି ଓ ଭକ୍ତି ଥାଏ। ତୁଳସୀ ମା କେବଳ ଗଛ ନୁହେଁ, ସେ ଭକ୍ତି, ପବିତ୍ରତା ଓ ସତୀତ୍ୱର ପ୍ରତୀକ। ତାଙ୍କ କାହାଣୀ ଆମକୁ ଧର୍ମ, ଭକ୍ତି ଓ ନୀତିର ପାଠ ଦେଉଛି। ତେଣୁ ବନ୍ଧୁମାନେ, ଆପଣଙ୍କ ଘର ଅଗଣାରେ ଥିବା ତୁଳସୀ ମାଙ୍କୁ କେବଳ ଗଛ ଭାବେ ନୁହେଁ, ସତୀ ବୃନ୍ଦାଙ୍କ ଦିବ୍ୟ ରୂପ ଭାବେ ମନେ କରନ୍ତୁ। ପ୍ରତିଦିନ ତାଙ୍କୁ ପ୍ରଣାମ କରନ୍ତୁ, ଜଳ ଦିଅନ୍ତୁ ଓ ଦୀପ ଜଳାନ୍ତୁ। ଆପଣଙ୍କ ଘରେ ଭକ୍ତି, ଶାନ୍ତି ଓ ସମୃଦ୍ଧି ନିଶ୍ଚିତ ଆସିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ତୁଳସୀ ମା ଲେଖନ୍ତୁ ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ତୁଳସୀ ମା।